ତ ହେଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ସବୁଦିନ ଭଳିଆ ଆଜି ଆମେ ଗାଧେଇ ପାଧେଇକି ବାହାରି ଗଲୁ ବସରେ ବସିବା ପାଇଁ। ବସରେ ଭଲ ଭଲ ବସିଗଲୁ। ବାହାରେ ଦେଖୁଛୁ ବହୁତ ଜୋର ବର୍ଷା ହଉଛି। ଆରେ ଭାଇ ଆପଣଙ୍କର ଗାଁରେ ବର୍ଷା ହଉଛି ନା ନାହିଁ, କିନ୍ତୁ ଭୁବନେଶ୍ୱରରେ ବର୍ଷା ପ୍ରବଳ ହଉଛି। ମୁଁ ଆମ ଘର କଲ୍ କରିଥିଲି, ଆମ ଗାଁ ପଟେ ବି ବର୍ଷା ହଉଛି। ଆଉ ଦେଖିପାରୁଥିବେ ପୁରା ଭିଉ କେମିତି ହେଇଗଲାଣି। ବର୍ଷାରେ ଯାହା ହଉ ମୁଁ ଟିକେ ଉଦା ହେଇନି, ଟିକେ ମୁହଁ ଟା ଟିକେ ବହୁତ କାଳିଆ ଦେଖାଯାଉଛି। ତାପରେ ଦେଖିପାରୁଥିବେ ଏବେ ଆମେ ପୁରା ବ୍ଲାକ୍ ଡ୍ରେସ୍ ବି ପିନ୍ଧିଦେଇଛି। ଏବେ ମୋତେ ନ ଦେଖିକି ଆପଣ ଦେଖନ୍ତୁ କେମିତି ବର୍ଷା ହଉଛି ବାହାରେ। ପୁରା ମାନେ ଭୁବନେଶ୍ୱର ଯୋଉ ଭିଉ ଟିକେ ବର୍ଷା ଦିନରେ ଆସିଛି ମାନେ ମସ୍ତ ଲାଗୁଛି। ଆଉ ଏତେ ବି ଗରମ ଲାଗୁନି। ଦେଖିପାରୁଥିବେ ଆଜି ଟ୍ରାଫିକ ବି ବେଶୀ ନାହାନ୍ତି, କାହିଁକିନା ମର୍ଣ୍ଣିଂରେ ଟ୍ରାଫିକ୍ ରହୁନି, ବେଶୀ ଟିକେ ଇଭିନିଂ ଟାଇମରେ ରହୁଛି। ତ ଏବେ ବସରୁ ବସିକି ମୁଁ ଭିଡ଼ିଓ ଏଠି ବନଉଛି। ଦେଖିପାରୁଥିବେ ପୁରା ମାନେ ତ ଫାଇନାଲି ଆମେ ଏବେ ବରମୁଣ୍ଡା ବସଷ୍ଟାଣ୍ଡକୁ ଏଣ୍ଟ୍ରି କରୁଛୁ। ଆଉ ବରମୁଣ୍ଡା ବସଷ୍ଟାଣ୍ଡରେ ଏଣ୍ଟ୍ରି କରିବା ଯୋଉ ଦେଖିପାରୁଥିବେ ଏଣ୍ଟ୍ରି ଗେଟ୍ଟା ହେଉଛି ଇଏ। ତାପରେ ଦେଖିଥିବେ କେମିତି ବର୍ଷା ପାଗ ପୁରା ଚାରିଆଡ଼େ ଓଦା ଓଦା, ବେଶୀ ବି ପାସେଞ୍ଜର ନାହାନ୍ତି। ଆଉ ଭିତରେ ଥିବେ ବୋଧେ ମୋତେ ଲାଗୁଛି। ଇଏ ହେଉଛି ଆମର ସବୁ ଯେତିକି ସବୁ ବସ୍ ରହିଛି, ପ୍ରାଇଭେଟ୍ ବସ୍ ରହିଛି। ଆମେ ତ ବସିଛୁ ଭାଇ ଗଭର୍ଣ୍ଣମେଣ୍ଟ ବସରେ। ଆଉ ଦେଖିପାରୁଥିବେ ଆଗରେ ଆମର ରହିଲା ବସଷ୍ଟାଣ୍ଡ ଭୁବନେଶ୍ୱର ଲେଖା ହେଇଛି। ଦେଖିପାରୁଥିବେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିବ ଭୁବନେଶ୍ୱର ବସଷ୍ଟାଣ୍ଡ। ଏଇଠି ଏବେ ପୁରା ପହଞ୍ଚି ଗଲୁଣି। ଏବେ କିଛି ସମୟ ଏଇଠି ବସ୍ ରହିବ, ତାପରେ ପୁଣି ବାହାରି ଯିବ। ଦେଖିପାରୁଥିବେ ବସଷ୍ଟାଣ୍ଡ ପୁରା ଖାଲି ଖାଲି ଲାଗୁଛି। ବସଷ୍ଟାଣ୍ଡରେ ଏତେ ବି କେହି ନାହାନ୍ତି, କାହିଁକିନା ବର୍ଷା ଯୋଗୁରୁ ଆଉ କେହି ଘରୁ ବାହାରୁ ନାହାନ୍ତି। ତ ଏବେ ଆମେ ବସରେ ଜଷ୍ଟ ଓହ୍ଲେଇଲୁ। ପୁରା ମାନେ ଯୋଉ ଭଳିଆ ପବନ ଦଉଛି ବସରେ ପୁରା ମାନେ ସ୍କୁଟି ପୁରା ଆଉ ନାହିଁ। ଟିକେ ଅଫିସ ଯାଇକି ଟିକେ କୁଣ୍ଡେଇ କାଣ୍ଡି ହେଇଯିବା, ନୁହଁ କି? ଏବେ ଚାଲୁ ଆମେ ପୁରା ରାସ୍ତାରେ ଚାଲିଛୁ। ବର୍ଷା ବି ଟିକେ ଟିକେ ହଉଛି, ଦେଖିପାରୁଥିବେ ପାଗ କେମିତି ଦେଇଛି ବର୍ଷା ପାଗ। ଏଇଆଡେ ବର୍ଷା ପାଗ ତ ପ୍ଲିଜ ଆଉ ଟିକେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଟିକି ଭଲ ଲାଗୁଛି ଯଦି ଆପଣ ଲାଇକ୍ ବି କରିପାରିବେ, କମେଣ୍ଟ ବି କରିପାରିବେ। ଏବେ ଆମେ ବାହାରିବା। ଏଇ ଦେଖ ବଡ ବିଲ୍ଡିଂ ଗୋଟେ ଏଠି ଅଫିସରେ ପହଞ୍ଚିଯିବା, ତାପରେ ଜଣାପଡ଼ିବ କଣ ହେଉଛି। ତ ଫାଇନାଲ ଏବେ ଡ୍ୟୁଟି ସାରିକି ବାହାରି ଯାଉଛି ବସଷ୍ଟାଣ୍ଡ। ଯେମିତି ସବୁଦିନ ମୁଁ ବାହାରେ ଆଉ ୱେଟ୍ କରିଛି ମୋ ସାଙ୍ଗକୁ, ଦେଖିବା ସେ ଆସୁଛି କେତେବେଳେ ତାକୁ କହିକି। ଏପର୍ଯ୍ୟନ୍ତ କାହିଁ ଆସିଲାନି, ସେଇ ଟିକେ ଭାବୁଛି। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଗୁଡ୍ ଇଭିନିଂ। କେତେବେଳେ ଆସିବ ୱେଟ୍ କରୁଛି ତାର। ଆସିଗଲା। ସିଗ୍ନେଚର ମାରିକି ଆସିବ ଏବେ। ସେ ଟିକେ ନର୍ମାଲ ଛୁଆଟା ତ ଜାଣିପାର ଦେଖୁଛୁ କେମିତି ଅନଉଛି କଣ ଲେଖିବ କୋଉଠି। नहीं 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 सारुण के यहाँ कुछ तो गड़बड़ है जरूर। ତ ଡେରି ନ କରି ଆମେ ବାହାରି ଯିବା ବସଷ୍ଟାଣ୍ଡକୁ। ଆରେ ମୁଁ ଦେଖିଲି କେତେ ସଫା ଦେଖାଗଲିଣି। ଆଗରୁ କେତେ କାଳିଆ ଦେଖାଯାଉଥିଲି, ବହୁତ ସଫା ବି ଦେଖାଯାଉଛି। ବହୁତ ଖୁସିର କଥା। ଭାଇ ରୂପ ରଙ୍ଗ ଗର୍ବ କରିବା କଥା ନୁହଁ, ଆଜି ଅଛି ତ କାଲି ନାହିଁ। ଆସିଗଲା ଆମର ଚେକିଂ ଚାଲିଛି।
କ'ଣ ହେଲା ଛୋଟଉଛୁ ଆଁ ଗୋଡ଼ ବଥା ହେଲା କ'ଣ ବେଗଟା ଧର ଆଁ କ'ଣ ହେଲା ଲେଟ୍ ହେଇଗଲା ଚାଲିଯିବା ତ ଆମେ ଜଷ୍ଟ ବାହାରିକି ଡ୍ୟୁଟି କରିକି ଆସିବେ ଆଁ କ'ଣ କରିବା କ'ଣ ମୋତେ ଭୋକ ଲାଗିଲାଣି ଜାଣିଛୁ ଦବୁ ନା ନାଇଁ ଖାଇତେ আর বলতে ହଁ 10 ভিতরে টাইম তোমার আরে ঘরমালা তো লই যাচ্ছি ତୁ କ'ଣ କହୁଛୁ ହଁ ମୁଁ ବି ତ ସେଇଆ କହୁଛି ଆଁ আরে মিলবানে আটটা টাইম মিলবানে খাই গলে আমি যে আসছি না ହଁ ଚାଲ ଚାଲ ତ ମୁଁ ଯେମିତି କହିଥିଲି ଇଭିନିଂ ଟାଇମ୍ରେ ଏତେ ଭିଡ଼ ହୁଏ ଆମର ଏଠି ଦେଖିପାରୁଥିବେ ଇଭିନିଂ ଟାଇମ୍ରେ କେମିତି ଭିଡ଼ ସେପଟେ ଟାଉନ୍ ବସ୍ ଲାଗିଛି ଏପଟେ କେତେ ଗାଡ଼ି ଦେଖିପାରୁଥିବେ ପଛରେ ଆହୁରି ମୋର କେତେ ଗାଡ଼ି ଅଛି ତ ତାକୁ ମୁଁ ହାତରେ ସାଙ୍ଗରେ ଧରିକି ଯାଉଛି ସାଙ୍ଗକୁ ସେ ଗାଡ଼ି ସାଇଡ଼୍ ଦେଇପାରେନି ଟିକେ ତ ଗାଇସ୍ ଏବେ ପାଇଁ ମୁଁ ରହିଲି ଆପଣଙ୍କୁ ପୁଣି ଦେଖାଇବି ମୋ ନେକ୍ସଟ ବ୍ଲଗ୍ରେ ତ ଗୁଡ୍ ନାଇଟ୍ ଆପଣମାନେ ଖୁସିରେ ରୁହନ୍ତୁ।